ହାଇ ହ୍ୟାଲୋ ନମସ୍କାର, ମୁଁ ଜସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗ ନ୍ୟାସନାଲକୁ। ଆପଣମାନେ ଜାଣିଥିବେ ଆମର ସମସ୍ତ ନର୍ସିଂ କୋର୍ସର ଆଡମିସନ ହେବାକୁ ଯାଉଛି 18 ରୁ 24 ଜାନୁଆରୀ ଭିତରେ। ତ ତାପରେ ପିଲାମାନଙ୍କର ମୋଷ୍ଟ ଡାଉଟ୍ ରହୁଛି କି ଆମର କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ, ଆଉ କ୍ଲାସ୍ ଯଦି ଷ୍ଟାର୍ଟ ହେବ ଆମର ଅନଲାଇନ୍ ହେବ କି ଅଫଲାଇନ୍ ହେବ। ତ ମୁଁ କହି ରଖୁଛି ଆପଣଙ୍କୁ, ଆମର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି 1 ଫେବୃଆରୀ 2022 ଠୁ। ତ ଯେତେବେଳେ ତାପରେ ଷ୍ଟାର୍ଟ ହେବ, ତ ଆମର ଅନଲାଇନ୍ ହେବ କି ଅଫଲାଇନ୍ ହେବ ସେଇଟା ମେନଲି ସେତେବେଳର କୋଭିଡ୍ ସିଚୁଏସନ୍କୁ ଡିପେଣ୍ଡ କରେ। କିନ୍ତୁ ଏବେ ଯେଉଁ କୋଭିଡ୍ ସିଚୁଏସନ୍ ଆମର ଥାର୍ଡ ୱେଭ୍ ପାଣ୍ଡାମିକ୍ ସିଚୁଏସନ୍ ଆମେ ଯାଉ ଚାଲିଛେ, ତ ସେଥିରେ ଆମର ଗୋଟେ ପିଡିଏ ପ୍ରକାଶ ପାଇଛି 11 ଜାନୁଆରୀରୁ କି ଆମର ସବୁ ଯେ ସବୁ ରହିଲା ଗଭର୍ଣ୍ଣମେଣ୍ଟ କଲେଜ କି ପ୍ରାଇଭେଟ କଲେଜ ସବୁ ନର୍ସିଂ ଆଣ୍ଡ ପାରାମେଡ଼ିକାଲର ସମସ୍ତଙ୍କର ଅନଲାଇନ୍ କ୍ଲାସେସ୍ ହେବ ବୋଲି। ଠିକ୍ ଅଛି, ଆଉ ସେ ପିଡିଏଫ୍ରେ କ'ଣ କ'ଣ ଲେଖା ଅଛି ମୁଁ ଆଗକୁ ଭିଡ଼ିଓରେ ଡିସ୍କସନ୍ କରିଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଯଦି ଆମର କୋଭିଡ୍ ସିଚୁଏସନ୍ ସେତେବେଳେ 10-15 ଦିନ ଭିତରେ ତ କେବେ କମିବନି, ଆଉ ଯଦି କମିଯାଏ ଆମର ଅଫଲାଇନ୍ କ୍ଲାସେସ୍ ମେ ବି ଷ୍ଟାର୍ଟ ହୋଇଯିବ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ପାଇଁ ଗୋଟେ ସେ ଯେଉଁ ପିଡିଏଫ୍ଟି ଆମର ପ୍ରକାଶ ପାଇଥିଲା ସେ ପିଡିଏଫ୍କୁ ଫୁଲ୍ ଡିଟେଲ୍ସରେ ଦେଖିବା, ତ ସେଥିରେ କ'ଣ ଦେଇଛି କ'ଣ ନାହିଁ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ଯେଉଁ ପିଡିଏଫ୍ଟି ଦେଖିଥିବେ ଆମର ପ୍ରାୟ ଆସିଯାଇଛି ବହୁତ ଜାଗାରେ। ତ ଡାଇରେକ୍ଟର ଅଫ୍ ମେଡ଼ିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଓଡ଼ିଶା, ତ ତା ତରଫରୁ ଆମର ଆସିଛି। ତ ଦେଖନ୍ତୁ, ଭୁବନେଶ୍ୱର ଡେଟ୍ ମେନ୍ସନ୍ ହେଉଛି 11 ଜାନୁଆରୀର, 11 ଜାନୁଆରୀର ପୂର୍ବରୁ ସେଇଟା ଆସିଛି। ତ ଦେଖନ୍ତୁ, ଆମର ରହିଲା ଫ୍ରମ୍ କାହାରକୁ ଆସିଛି ନା, ଡକ୍ଟର ଭଂସ କିଶୋର ରଥ, ଆଉ ଆଡ଼ିସନାଲ୍ ଯିଏ ରହିଲେ ଆମର ଡାଇରେକ୍ଟର ଅଫ୍ ମେଡ଼ିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଓଡ଼ିଶା, ମାନେ ସିଏ ଦେଇଛନ୍ତି କାହାକୁ ନା, ଟୁ ଅଲ୍ ଦି ଡିଏନ୍ ଆଣ୍ଡ ପ୍ରିନ୍ସିପାଲ ଅଫ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଫ୍ ଦି ଷ୍ଟେଟ୍, ଦ ଡାଇରେକ୍ଟର ଅଫ୍ ଆମର ଯେଉଁ ରହିଲା ଆଚାର୍ଯ୍ୟର କଟକର, ଆଣ୍ଡ ଡାଇରେକ୍ଟର ଅଫ୍ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କଟକ, ପ୍ରିନ୍ସିପାଲ ଏସ୍ସିବି, ଆମର ଯେଉଁ ସବୁ ରହିଲା ଯେଉଁ ସବୁ କଲେଜ ରସୁଲଗଡ଼, ଦ ପ୍ରିନ୍ସିପାଲ ହାଇଟେକ୍, କିମ୍ସ, ଅଲ୍ ଦି ପ୍ରିନ୍ସିପାଲ ଅଫ୍ ଦି ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ ଇମ୍ପାର୍ଟିଂ ନର୍ସିଂ, ଫାର୍ମାସି, ଡିଏମ୍ଏଲ୍ଟି, ଡିଏମ୍ଆର୍ଟି, ଫିଜିଓଥେରାପି ଆଣ୍ଡ ଆଲାଇଡ୍ ମେଡ଼ିକାଲ ସାଇନ୍ସ କୋର୍ସେସ୍ ଅଫ୍ ଦି ଷ୍ଟେଟ୍। ତ କ'ଣ କହିଲା ନା, ଯେତିକ ପାରାମେଡ଼ିକାଲ କୋର୍ସ ରହିଲା ଆଉ ନର୍ସିଂ କୋର୍ସ ସମସ୍ତଙ୍କୁ, ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କୁ ଏଇଟା ପଠା ହେଇଛି। କ'ଣ ନା, ସବଜେକ୍ଟ କ'ଣ ଅଛି ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଅଫ୍ ଅନଲାଇନ୍ କ୍ଲାସେସ୍ ଇନ୍ ଭ୍ୟୁ ଅଫ୍ ଦି ରିସର୍ଚ୍ଚ ଅଫ୍ ଥାର୍ଡ ୱେଭ୍ ଅଫ୍ କୋଭିଡ୍-19 ପାଣ୍ଡାମିକ୍ ସିଚୁଏସନ୍। କ'ଣ କହିଲା ନା, ଯେହେତୁ ଏଇ ଯେଉଁ ଥାର୍ଡ ୱେଭ୍ ଆମର ଆସିଛି, ତ ସେଥିପାଇଁ ଅନଲାଇନ୍ କ୍ଲାସ୍ କରିବା ପାଇଁ ତାଙ୍କୁ କୁହାଯାଇଛି। ଠିକ୍ ଅଛି, ଦେଖନ୍ତୁ, ମ୍ୟାଡ଼ାମ୍ ସାର୍, ୱିଥ୍ ରେଫରେନ୍ସ ଟୁ ଦି ସବଜେକ୍ଟ ସାଇଟେଡ୍ ଏଭବ୍, ଆଇ ଆମ୍ ଡାଇରେକ୍ଟ ଟୁ ରିକ୍ୱେଷ୍ଟ ୟୁ ଟୁ ଆଧେର୍ ଦ ଫଲୋଇଂ ଗାଇଡ଼ଲାଇନ୍ସ। ତ ଏଇଭଳି ଭାବେ ଗାଇଡ଼ଲାଇନ୍ସ ତାଙ୍କୁ ଜାରି କରାଯାଇଛି। ତ ମେ ବି ଆମର 11 ତାରିଖରେ ଯେଉଁ ନୋଟିଫିକେସନ୍ ଆସିଛି ସେଇ ହିସାବରେ ଅନଲାଇନ୍ ହେବାକୁ ଯାଉଛି, କାରଣ ଆମର ଦୈନିକ ହାରାହାରି 11,000-10,000 ଓଡ଼ିଶାରୁ ବାହାରୁଛନ୍ତି। ତ ସେଥିପାଇଁ ତାପରେ ଆଉ ଆମର କିଛି ଗୋଟେ ଜାଗା ରହିଲା, ଯେମିତିକି ଭୁବନେଶ୍ୱର ହଉ କି କଟକ ହଉ, ସେଠୁ ବହୁତ ବି ଆମର ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆକୁ ଆଖିରେ ରଖିକିରି ଏସବୁ ପଦକ୍ଷେପ ନେଇଛି। କିନ୍ତୁ ଯଦି ଆମର କ୍ଲାସ୍ ତ ଷ୍ଟାର୍ଟ ହେଉନି ନା ଏବେ, ତ ଆମର ଯେତେବେଳେ ଫେବୃଆରୀ ମାସରେ କ୍ଲାସ୍ ଷ୍ଟାର୍ଟ ହେବାକୁ ଯେତେବେଳେ ଯାଉଛି, ଯଦି ସେତେବେଳେ ବି କିଛି ଚେଞ୍ଜେସ୍ ହୁଏ, କୋଭିଡ଼ର ସିଚୁଏସନ୍ ଡିକ୍ରିଜେସ୍ ହୁଏ, ଦେନ୍ ଗଭର୍ଣ୍ଣମେଣ୍ଟ ପୁଣି ଏସବୁକୁ ବଦଳେଇକିରି ଆପଣଙ୍କର ଅଫଲାଇନ୍ କ୍ଲାସେସ୍ କରାଇ ପାରିବ। ତ ସେଥିପାଇଁ ଆପଣମାନେ ଜମା ବି ଓରିଡ଼ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ପାଖରେ ଯେଉଁ ରହିଲା ବି 15 ଦିନ 20 ଦିନ, ସେତିକି ଭିତରେ କୋଭିଡ଼ର କିଛି ବି ଚେଞ୍ଜେସ୍ ହେଇପାରେ, ତ ସେମିତି କିଛି ମାନେ ନାହିଁ। ତ ନହେଲେ ଆପଣଙ୍କର ଅନଲାଇନ୍ କ୍ଲାସେସ୍ ସିଓରଲି ହେବ, ଯେହେତୁ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ରେ ଆମେ ଅଛେ, ତ ଆଗରୁ ବି ଅନଲାଇନ୍ କ୍ଲାସେସ୍ ହେଇଥିଲା ପିଲାମାନଙ୍କର, ତ ସେମିତି ବି ହେବ, ତ କିଛି ୱରିଡ଼ ହେବାର ନାହିଁ। ଦେଖି ନିଅନ୍ତୁ, ଆଇ ପଏଣ୍ଟଟା କ'ଣ ଦେଇଛି ନା, ଅନଲାଇନ୍ କ୍ଲାସେସ୍ ମେ ବି ପ୍ରମୋଟେଡ୍ ଆଜ୍ ଫାର୍ ଆଜ୍ ପସିବୁଲ୍, ଡିସିସନ୍ ରିଗାର୍ଡିଂ ଭ୍ୟାକେସନ୍ ଅଫ୍ ହଷ୍ଟେଲ୍ସ ମେ ବି ଟେକେନ୍ ଲୋକାଲି ଡିପେଣ୍ଡିଂ ଅନ୍ ଦି ସିଚୁଏସନ୍ ଆଣ୍ଡ ଇନ୍ କୋଡ଼ିନେସନ୍ ୱିଥ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍। ତ କ'ଣ କହିଲା ନା, ଯେହେତୁ ଆମର ଅନଲାଇନ୍ କ୍ଲାସେସ୍ ହେବ, ମାନେ ଅନଲାଇନ୍ ହିଁ କ୍ଲାସେସ୍ ହେବ, ଅନଲାଇନ୍ କ୍ଲାସେସ୍କୁ ପ୍ରମୋଟ୍ କରନ୍ତୁ, ଆଉ ଆମର ଯେଉଁ ଡିସିସନ୍ ରିଗାର୍ଡିଂ ଭ୍ୟାକେସନ୍ ଅଫ୍ ହଷ୍ଟେଲ୍ସ ମେ ବି ଟେକେନ୍ ଲୋକାଲି, ଯେଉଁ ହଷ୍ଟେଲ୍ ଯେଉଁ ଛାଡ଼ିବା ପାଇଁ କୁହାଯାଏ, ତ ହଷ୍ଟେଲ୍ ଯେଉଁ ଛାଡ଼ିବା ପାଇଁ କୁହାଯାଏ, ଯଦି ବି ସେଠି ଆମର କିଛି ବି ଅଧିକା ସୃଷ୍ଟି ହେଉଛି ଆମର କୋଭିଡ୍ ସିଚୁଏସନ୍, ଦେନ୍ ତାଙ୍କୁ ହଷ୍ଟେଲ୍ ବି ପିଲାମାନଙ୍କୁ ଛାଡ଼ିବା ପାଇଁ କୁହାଯିବ। ଠିକ୍ ଅଛି, ତ ଟ୍ରିପଲ୍ ଆଇ ପଏଣ୍ଟ ଦେଖନ୍ତୁ, ୟୁନିଭର୍ସିଟି ଆଣ୍ଡ ଅଦର୍ ଫାଇନାଲ୍ ଏକ୍ଜାମ୍ସ ମେ ବି କଣ୍ଡକ୍ଟେଡ୍ ଅଫ୍ଲାଇନ୍ ଫଲୋଇଂ ଦି କୋଭିଡ୍-19 ପ୍ରୋଟୋକଲ୍, ଷ୍ଟ୍ରିକ୍ଟଲି ଇନ୍ କୋଡ଼ିନେସନ୍ ୱିଥ୍ ୟୁନିଭର୍ସ ରେସ୍ପେକ୍ଟିଭ୍ ବୋର୍ଡ ଅଥରିଟିଜ୍, ହ୍ୱେୟାର୍ ଏଭର୍ ପୋଷ୍ଟପୋନ୍ ଅଫ୍ ୟୁନିଭର୍ସିଟି ଆଣ୍ଡ ଅଦର୍ ଫାଇନାଲ୍ ଏକ୍ଜାମ୍ସ ଇଜ୍ ରିକ୍ୱାର୍ଡ, କଲେଜ ଅଥରିଟିଜ୍ କନ୍ସର୍ନ ମେ କୋଡ଼ିନେଟ୍ ୱିଥ୍ ଦ ୟୁନିଭର୍ସିଟି ରେସ୍ପେକ୍ଟିଭ୍ ବୋର୍ଡ୍ସ। ଆପଣମାନେ ଜାଣିଥିବେ ଆମର ଏବେ ବି GNMର ସବୁ ଏକ୍ଜାମ୍ ଚାଲିଛି କଣ୍ଟିନ୍ୟୁ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍। ତ ସେ ସେଇ କଥା କହିଲା କି ଯେଉଁମାନଙ୍କର ଫାଇନାଲ୍ ଏକ୍ଜାମିନେସନ୍ ଅଛି, ସେମାନେ କୋଭିଡ଼-19ର ପ୍ରୋଟୋକଲ୍ ମାନିକିରି ତାଙ୍କର ସବୁ ଏକ୍ଜାମିନେସନ୍ ହେଇପାରିବ। ଠିକ୍ ଅଛି, ତ ଏଥିରେ ବି କିଛି ୱରିଡ଼ ନାହିଁ। ଆପ୍ରୋପ୍ରିଏଟ୍ ସିଙ୍ଗେସ୍ ମେ ବି ୟୁଜ୍ ଟୁ ଏନ୍ଫୋର୍ସ କୋଭିଡ଼-19 ଆପ୍ରୋପ୍ରିଏଟ୍ ବିହେଭିଅର୍ ଇନ୍ ଦ କ୍ୟାମ୍ପସ୍। ତ ଯଦି ବି କୋଭିଡ଼-19 କିଛି ବି ରହୁଛି ପ୍ରୋବ୍ଲେମ୍, ତ ତା ଭିତରେ ଆପଣ ଆପ୍ରୋପ୍ରିଏଟ୍ ପଦକ୍ଷେପ ନେଇ ନିଆଯିବ। ଠିକ୍ ଅଛି, ତ ଏଇଟା ହେଉଛି ଆମର ଗୋଟେ ପିଡ଼ିଏଫ୍ ଅଛି, ବାକି
ଯାହାକି ଏଇ ଟାଇପ୍ର ହିଁ ସେ ଆଗକୁ କହୁଛି ହେବ ବୋଲି। କିନ୍ତୁ ଯଦି ବି ଆଗକୁ ଆମର କୋଭିଡ଼ 19ର ଯେଉଁ ସିଚୁଏସନ୍ ରହିଲା ଯଦି ଡିକ୍ରିଜେସ୍ ହୁଏ ଆପଣଙ୍କର ନିଶ୍ଚିନ୍ତ କ୍ଲାସ୍ ହେବ। ଆଉ ଏଇଟା ବି ଡିପେଣ୍ଡ କରେ ଯେଉଁଠି ଆମର ମେନ୍ଲି ବହୁତ କୋଭିଡ଼ ସିଚୁଏସନ୍ ବାହାରୁଛି ମନେକର ସେଇ କଲେଜ ପାଖାପାଖି, ସେଠି ବି ଟୋଟାଲି ଅନଲାଇନ୍ କ୍ଲାସେସ୍ ହେବ ଯେପର୍ଯ୍ୟନ୍ତ ସେ ସିଚୁଏସନ୍ ନ କମିଛି, ଠିକ୍ ଅଛି। ତ ମେନ୍ଲି ଆମେ ଆଖିରେ ରଖି ଚାଲିବା କି ଅନଲାଇନ୍ କ୍ଲାସେସ୍ ହେବ, ଯଦି କୋଭିଡ଼ 19ର ସିଚୁଏସନ୍ ଡିକ୍ରିଜ୍ ହୁଏ ଦେନ୍ ଅଫ୍ଲାଇନ୍ କ୍ଲାସେସ୍ ହେବ। ତ ଠିକ୍ ଅଛି, ଏଇଆ ହିଁ ଥିଲା। ମୁଁ ବି ଏ ଭାବୁଥିଲି ଏ ପିଡ଼ିଏଫ୍ଟା ବି ଭୁଲ ବୋଲି, କିନ୍ତୁ ବହୁତ ଜାଣିଲା ପରେ କିଛି ବୁଝିଲା ପରେ ଜାଣିଲି କି ଏଇଟା ବାହାରିଛି ଆମର ଏଇ ଯେଉଁ ନର୍ସିଂ ମ୍ୟାନେଜମେଣ୍ଟ ତରଫରୁ, ଡାଇରେକ୍ଟ ଅଫ୍ ମେଡ଼ିକାଲ ଏଜୁକେସନ୍ ନର୍ସିଂ ତରଫରୁ ବାହାରିଛି। ତ ଠିକ୍ ଅଛି, ଆମେ ଏଇ ପିଡ଼ିଏଫ୍କୁ ଆଖି ରଖିକରି ଆମେ ଭାବିବା କି ଅନଲାଇନ୍ କ୍ଲାସେସ୍ ହେବ। କିନ୍ତୁ ଯଦି କୋଭିଡ଼କୁ ଡିପେଣ୍ଡ କରେ, ତ ଯଦି ବି କିଛି ଆପଣଙ୍କର ଯେଉଁଠି କଲେଜ ଅଛି ସେଠି ମାଇକ୍ରୋ କଣ୍ଟେନମେଣ୍ଟ ହେଉଛି କି ଯଦି ସେଠି କିଛି ଅଧିକା ଆକ୍ରାନ୍ତ ସୃଷ୍ଟି ହେଉଛନ୍ତି, ତ ସେଠି ଟୋଟାଲି ଏବେ ବହୁତ ଦିନ ପାଇଁ ଅନଲାଇନ୍ କ୍ଲାସେସ୍ ହିଁ ତୁମର ହେବ, ଠିକ୍ ଅଛି। ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓର ଇନଫର୍ମେଟିଭ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ଲାଇକ୍ କରି ସେଇଟା ନିଶ୍ଚିତ କରିବେ। ତ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ରଖିବେ, ଆଉ ତଳେ ଡେସ୍କ୍ରିପ୍ସନ୍ରେ ଆମ ଗ୍ରୁପ୍ର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ସେଠି ଜଏନ୍ ହୁଅନ୍ତୁ। ଆଉ ଯଦି କିଛି ବି ରିଗାର୍ଡିଂ ଡାଉଟ୍ ଅଛି ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।